ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ସାହିତ୍ୟ ସୌରଭ ସପ୍ତମ ଶ୍ରେଣୀର ପ୍ରସଙ୍ଗ କଳାମାଣିକରେ। ପିଲାମାନେ ଏବେ ସମ୍ମୁଖରେ ଯେଉଁ ଚିତ୍ରଟି ଦେଖୁଛ, ସେ କେହି ନୁହନ୍ତି ଏ ରୀତିଯୋଗ୍ୟ କବି ଅଭିମନ୍ୟୁ ସାମନ୍ତ ସିଂହାର। ଏବେ ଆମେ ଜାଣିବା ଯେ କବିର ପରିଚୟ। ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟର କାବ୍ୟଯୁଗ ବା ରୀତିଯୋଗ୍ୟ କବିମାନଙ୍କ ମଧ୍ୟରୁ ଅନ୍ୟ ଜଣେ ପ୍ରମୁଖ ସ୍ରଷ୍ଟା ଅଟେ। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସରଳ ଗାଉଁଲି ଭାଷାରେ ଅତି ସୁନ୍ଦର ସୁନ୍ଦର କବିତା ରଚନା କରିଥିଲେ। ପରେ ସେ ରାଧାକୃଷ୍ଣଙ୍କର ଅମୃତ ଜୀବନ ଚରିତ ଆଧାରିତ ବହୁ କାବ୍ୟ କବିତା ରଚନା କରିଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ନିକଟରେ ସେ ବିଦଗ୍ଧ କବି ଭାବେ ସୁପରିଚିତ। ତାଙ୍କ ରଚିତ କାବ୍ୟ କବିତା ଗୁଡ଼ିକ ମଧ୍ୟରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବଲେ ହୁଉଟି ଇତ୍ୟାଦି ଲୋକପ୍ରିୟ କବିତା ଅଟେ। କବିତା କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟରୁ 67 ଛାନ୍ଦରୁ ଗୃହୀତ ହୋଇଛି। ଏଥିରେ ଶ୍ରୀକୃଷ୍ଣ ସନ୍ଧ୍ୟାକାଳୀନ ସମୟରେ ଗାଈଗୋଠ ଧରି ବାହୁଡ଼ିବାରେ ବିଳମ୍ବିତ ହୋଇଥିବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ପିଲାମାନେ, ଏଥର ଆମେ କଳାମାଣିକର କବିତାଟି ଆବୃତ୍ତି କରିବା। ତେବେ ଦେଖ, ବହି ଟିକେ ଦେଖ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କଳାମାଣିକରେ ନିଧନ ସଙ୍କାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। କଳାମାଣିକରେ ମୋ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। କଳାମାଣିକରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କଳାମାଣିକରେ। ପିଲାମାନେ, ଏବେ ଆମେ କବିତାଟି ଆବୃତ୍ତି କଲୁ। ଏବେ ଜାଣିବା କବିତା ଗୁଡ଼ିକର ସାରାଂଶ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀରେ ମାନେ ସୁଧୀଜନମାନେ ବା ପଣ୍ଡିତମାନେ, ଘେନ ଅର୍ଥ ଗ୍ରହଣ କର, ଆଉ କାନନ ଅର୍ଥ ବନରେ ବା ଜଙ୍ଗଲରେ। କୃଷ୍ଣ କହିଲେ ଆମେ କାହାକୁ ଜାଣେ? ଶ୍ରୀକୃଷ୍ଣଙ୍କୁ ବୁଝେଇବା। ଆଉ ବିଳମ୍ବିତ କହିଲେ ବିଳମ୍ବ। ତ ତା ତଳେ ଅଛି ବାତ୍ସଲ୍ୟ ମମତା। ବାତ୍ସଲ୍ୟ ମମତାର ଅର୍ଥ ମା ଆଉ ସନ୍ତାନମାନଙ୍କ ମଧ୍ୟରେ ଯେଉଁ ଘନିଷ୍ଠ ସ୍ନେହ ବା ମମତା ରହିଛି, ତାକୁ ହିଁ ଆମେ ବାତ୍ସଲ୍ୟ ମମତା ବୋଲି କହିବା। ଭାଳୁଛନ୍ତି ଅର୍ଥ ହେଲା ଭାବୁଛନ୍ତି, ଆଉ ମାତ ହେଲା ମାତା, ବା ତାକୁ ଆମେ ଯଶୋଦା ମାତା। ହେ ସୁଧୀଜନେ, ଶ୍ରୀକୃଷ୍ଣ ଗୋରୁ ନେଇ ବାହୁଡ଼ିବା ଡେରି ଦେଖି ଯଶୋଦା ଚିନ୍ତା କରୁଛନ୍ତି। ସଂଘାଳି ମୋର ଦରିଦ୍ର ପସରା, ଅନ୍ଧ ଲୋଡ଼ି ବାବୁରେ ହୃଦ ରତ୍ନହାର। ନିଧନ ଧନହୀନ ସଂଘାଳି ମୋର ଦରିଦ୍ର ପସରା। ହେ ଦରିଦ୍ର ପସରା, ହେ ନିଧନ ସଂଘାଳି, ଅନ୍ଧ ଲୋଡ଼ି ବାବୁରେ। ଯେମିତି ଅନ୍ଧଟିଏ ତାର ବାଡ଼ି ବ୍ୟତୀତ ଚାରଣ କରିପାରେ ନାହିଁ, ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିପାରେ ନାହିଁ, ସେହିଭଳି ଏ ଯଶୋଦା ତାଙ୍କର ନିଧନ ସଂକାଳି ମୋର ଦରିଦ୍ର ପସରା ପଇ ସେ କହିଛନ୍ତି, ମୋ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ମୋ ଜୀବନ ମାନେ ମୋ ଜୀବନ, ତୁହି ମୋର ଜୀବନ, ନୟନ ହେଲା ଆଖି, ପ୍ରତିମା ଛବି। ତ କି ପାଶୋରି ହେବ ମୋର ସୁଖ ସୀମା। ତୋ ବିନା ମୁଁ କେବେ ବଞ୍ଚି ପାରିବି ନାହିଁ, ବା ଭୁଲି ପାରିବି ନାହିଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଅର୍ଥାତ୍ ଯେ ଟିକେ ଅନ୍ଧାରକୁ ପ୍ରବଳ ଡରୁଥିଲୁ
ବା ଅନେକ ଡରୁଥିଲୁ, କିନ୍ତୁ ଏ ଗୋଚାରଣ କରିବା ପାଇଁ ଯାଇ ଏତେ ଅନ୍ଧାରରେ କେମିତି ରହିଯାଇଛୁ। ଜନନୀ ଜନନୀ ସୁଖ କାହିଁ ପାଇଁ? ଏ ମା ବାପାଙ୍କର ଯେଉଁ ସ୍ନେହମୟ କାହିଁକି ଆମ ନିକଟରୁ ତୁ ଦୂରେଇ ଦେଉ? ଏତିକି ପୁଣି ଦ୍ୱିତୀୟ ପିରିୟଡ଼ରେ ଆମେ ଦେଖିବା ଆସନ୍ତା ଦିନ।